ଭାବୁଛି କଥାଟାକୁ ଗଣ୍ଠି କରି ରଖିଥିବ। ମା ଠାରୁ ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା କେବେ କୋଉ ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା କେବେ ମିଛ କୁହେନି। ମାକୁ ମିଛ କହି ଆସେନି। ମା ମିଛ କୁହେ। ମିଛ କୁହେ ମା। ମା ଠାରୁ ବଡ଼ ବିଜୟୀ ଏ ଦୁନିଆରେ ଆଉ କେହି ନାହିଁ। ଯେତେବେଳେ ତା ଛୁଆଟା ରାହା ଫୁଟେଇ କାନ୍ଦୁଥିବ, ସେତେବେଳେ ମା କହେ ଚୁପ ହେଇଯାରେ, ତୋତେ ଆକାଶର ଜନ୍ମ ଆଣିକି ଦେବି। ସେତେବେଳେ ମା ମିଛ କରେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ତା ଛୁଆଟା ଖାଏ ନାହିଁ, ମା କହେ ଖାଇଦେ ଖାଇଦେ, ଜଣେ କାଉ ଆସି ତୋର ସବୁ ଖାଇବା ଖାଇଦବ। ଯେତେବେଳେ ମା ମିଛ କୁହେ। ଯେତେବେଳେ ଛୁଆଟା ଅଝଟ କରୁଥାଏ, କାନ୍ଦୁଥାଏ, ସେତେବେଳେ ମା କହି ଶୋଇପଡ଼, ନହେଲେ ଭାଇ ଆସି ତୋତେ ନେଇଯିବ। ସେତେବେଳେ ମା ମିଛ କୁହେ। ଯେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ 10 ଗୁଣ୍ଡା ଖୁଆଇ ମା ମିଛରେ କହେ 3 ଗୁଣ୍ଡା ଖାଇଛୁ, ଆଉ 2 ଗୁଣ୍ଡା ଖାଇଦେ ରେ ଧନ। ସେତେବେଳେ ମା ମିଛ କୁହେ। ହେଲେ ସେ ମା ମିଛରେ ତା ସନ୍ତାନର ମଙ୍ଗଳ ଥାଏ, ତା ସଂସାର ଖୁସି ଥାଏ। ହେଲେ ସେ ମାର କିଛି ବି ସ୍ୱାର୍ଥ ନଥାଏ। ମୁଁ ତମକୁ ନିରୁହାଉଛି, ହାତ ଯୋଡୁଛି ମୁଁ ତମକୁ। ତମ ମାକୁ ତମେ କେବେ ଭୁଲ ବୁଝିବନି, କେବେ ଭୁଲ ବୁଝିବନି।